ନୂଆପଡ଼ା ଜିଲ୍ଲା ସିନାପାଲି ଥାନା କାପସି ଗ୍ରାମର ଯୁବକଙ୍କ ମୃତ୍ୟୁ ଘଟଣାକୁ ନେଇ ଆଜି ପରିବାର ଲୋକେ ଜିଲ୍ଲା ଦଳିତ ଅଧିକାର ମଞ୍ଚର ନେତୃତ୍ୱରେ ସିନାପାଲି ଥାନାକୁ ଘେରାଉ କରିବା ସହ ନ୍ୟାୟ ଦାବି କରିଥିଲେ। ସିନାପାଲି ସହରର କାପସି ଗାଁର ଯୁବକ ତୁଲାରାମ ଟାଣ୍ଡିଙ୍କ ମୃତଦେହ ଗତ 2 ତାରିଖ ଦିନ ଘଣ୍ଟିଗୁଡ଼ା ଗାଁଠାରେ ରାସ୍ତା କଡ଼ରେ ପଡ଼ିଥିବା ବେଳେ ସିନାପାଲି ପୋଲିସ ଖବର ପାଇ ଯୁବକଙ୍କୁ ସିନାପାଲି ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲା, କିନ୍ତୁ ଚିକିତ୍ସିତ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ଏହି ମୃତ୍ୟୁ ଘଟଣାକୁ ନେଇ ସିନାପାଲି ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ମୃତକଙ୍କ ପରିବାର ଲୋକେ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଛନ୍ତି। ମୃତକ ଯୁବକଙ୍କୁ କିଛି ଯୁବକ ଘରୁ ଡାକି ନେଇ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତକଙ୍କ ଭଉଣୀ ସିନାପାଲି ଥାନାରେ ଲିଖିତ ଅଭିଯୋଗ କରି ଘଟଣାର ଶୀଘ୍ର ତଦନ୍ତ ସହ ଘଟଣାରେ ସମ୍ପୃକ୍ତକୁ ଶୀଘ୍ର ଗିରଫ ଦାବି କରିଛନ୍ତି। ଏହି ଘଟଣାକୁ ନେଇ ପୋଲିସ ତଦନ୍ତ କରୁଥିବା ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଅଧିକ ତଦନ୍ତ ହେବା ସହ ଘଟଣା ଜଣାପଡ଼ିବ ବୋଲି ପୋଲିସ ପ୍ରକାଶ କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ ନକଲେ ଆନ୍ଦୋଳନକାରୀ ସିନାପାଲି ବନ୍ଦ ଡାକରା ଦେବା ସହ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। 2 ତାରିଖ ଦିନ ମଣ୍ଟୁ ତାଣ୍ଡିକେ ଯୋଜନାବଦ୍ଧ ଭାବରେ ଦ୍ରୌପଦୀ କଲେଜର 4 ଜଣ କର୍ମଚାରୀ ଡାକି ନେଇଥିଲେ ଘରୁ ଏବଂ ମଦ ପିଏ କରି ତାହାକେ ହତ୍ୟା କରିଥିଲେ, ଯେନ୍ଟା ପରିବାରର ଲୋକ ଅଭିଯୋଗ କରୁଛ। ସେ ଘଟଣାକେ ପୋଲିସ ଏକ୍ସିଡେଣ୍ଟର ରୂପ ଦେବାର ଲାଗି ସେ ଚାପ ପ୍ରୟୋଗ କରୁଛେ, କିନ୍ତୁ ଗ୍ରାମବାସୀ ଏବଂ ପରିବାରର ଲୋକେ ସମସ୍ତେ କହୁଛନ୍ ଯେ ସେଟା ଗୋଟେ ହତ୍ୟା, ଯୋଜନାବଦ୍ଧ ହତ୍ୟା। ତେଣୁକରି ଆଜି ଆମେ ଦଳିତ ଅଧିକାର ମଞ୍ଚ ତରଫରୁ, କାପ୍ସି ଗ୍ରାମବାସୀଙ୍କ ତରଫରୁ ଏବଂ ପରିବାରର ଲୋକକେ ଧରିକରି ଆଜି ଆମେ ସିନାପାଲି ଥାନାକେ ଆସିଥିଲୁ। ଗୋଟେ ମେମୋରାଣ୍ଡମ୍ ଦିଆହେଇଛେ, 48 ଘଣ୍ଟାର ସମୟ ଦିଆହେଇଛେ। 48 ଘଣ୍ଟା ଭିତରେ ଯଦି ମଣ୍ଟୁ ତାଣ୍ଡିର ମୃତ୍ୟୁର ସ୍ପଷ୍ଟୀକରଣ ସାମ୍ନାକେ ନେଇ ଆଣିବେ, ଦୋଷୀମାନଙ୍କେ ଯଦି ଗିରଫ ନେଇ କରିବେ, ତାହେଲେ 48 ଘଣ୍ଟା ଭିତରେ ଆମେ ସମସ୍ତେ ମିଶିକରି ସିନାପାଲି ବନ୍ଦ ଡାକରା ଦେଇଛୁ। ଏବଂ ମଣ୍ଟୁ ତାଣ୍ଡିକେ ଯେତେ ଦିନ ତକ୍ ନ୍ୟାୟ ନି ମିଳୁଛେ, ଏଇ ଆନ୍ଦୋଳନ ଆୟନକ ରୂପ ନେବା ଏବଂ ସିନାପାଲି ଯେତେ ଦିନ ତକ୍ ସିନାପାଲିରେ ଆନ୍ଦୋଳନର ନ୍ୟାୟ ଜଳୁଥିବା, ଯେତେ ଦିନ ତକ୍ ମଣ୍ଟୁ ତାଣ୍ଡିକେ ନ୍ୟାୟ ନେଇ ମିଳିଛେ। ପୋଲିସ କହୁଛନ୍ ଯେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଆମର ତଦନ୍ତ ଚାଲିଛେ, ପିଏମ୍ ରିପୋର୍ଟକେ ଆମେ ଜଗିଛୁ, ପିଏମ୍ ରିପୋର୍ଟ ଆସିଲା ପରେ ଆମେ ସେ ଉପରେ ନା ଆମେ ପଦକ୍ଷେପ ନେମୁ ବୋଲିକରି। କିନ୍ତୁ ଆମେ ଜାଣିଛୁ ଯେ ପିଏମ୍ ରିପୋର୍ଟ ବି ଅଦଲ ବଦଲ ହେଇପାରସି, ପିଏମ୍ ରିପୋର୍ଟ ବି ଅଲଗା ଲେଖି ଦିଆ ହେଇପାରସି। ଏଇଟା ଗୋଟେ ହତ୍ୟା, ଯୋଜନାବଦ୍ଧ ହତ୍ୟା, ଏଇଟା ସମସ୍ତେ କହୁଛନ୍। ତେଣୁକରି ହତ୍ୟାର ଦିଗରେ ହିଁ ତଦନ୍ତ କରାଯାଉ ଏବଂ ଯେନ୍ମାନେ ଡାକି ନେଇଛନ୍ ସେମାନଙ୍କେ ସାଙ୍ଗେ ସାଙ୍ଗେ ଗିରଫ କରାଯାଉ ବୋଲିକରି ଆମେ ଦାବି କରୁଛୁ। ମୋର ଭାଇକେ ମରିଗଲା ନା ବୋଲିକରି ଯେତେବେଳେ ମୋର ସ୍ୱାମୀ ଫୋନ୍ କଲେ, ମୁଁ ଏତିକି ବେଳେ ହେଟା ହେଲେ ଯାଉଛେ ଆରୁ କେସ୍ କରିବି ବୋଇଲି, ଆରୁ ଆଜ୍ଞା ମୋର କାନବାଟାକେ ଛାଡ଼ିଦେଲି, ଆରୁ ମୁଁ ପୋଲିସ ଥାନାକେ ସିନାପାଲି ପୋଲିସକେ ଆସିଲି, ଆରୁ ମୁଁ କେସ୍ କଲି। ଏତିକି ବେଳେ ପୋଲିସ ମୋର କଥାକେ ନେଇ ଶୁଣିଲା, ମୁଇଁ ଗଡ଼େଇ ଗଡ଼େଇ କାନ୍ଦୁଥିଲି ବି ଆଜ୍ଞା, ସେମାନେ କବାଟ ନି ଖୋଲିଲେ, ଆରୁ ମୁଇଁ ପେନ୍ ଟିକେ ବି ମାଗ୍ଲାକେ ଆଜ୍ଞା ମୋତେ ଛିଙ୍ଗିଲେ କରି ପେନ୍ ଟିକେ ଦେଲେ, ଆର୍ ମୋତେ କହିଲେ କି ସକାଳେ ଏଇ ଦେଖେ ତାହେଲେ ପୋଷ୍ଟମର୍ଟମ୍ ରିପୋର୍ଟ ଧରବୁ ଆର୍ ଆସବୁ, ସେତେବେଳେ ତୋକେ ଏଇ ଦେଖେ ତାହେଲେ ଆମେ ତୋର ଏଫଆଇଆର ଲେଖମୁ ବୋଲି କରି କହିଲେ ଆଜ୍ଞା, ଆରୁ କି ମୋତେ ଏନେ ବସ୍ ବୋଲି କରି ବି ନି କହି ଘଟଣା ଆଜ୍ଞା ବେଲେ ହସ୍ପିଟାଲ ସେନେ ତ ମର୍ଡର ହେଲାକେ ଆଣିଲେ ସେ ପାଖକୁ, ସିନାପାଲି ହସ୍ପିଟାଲ ରେଫର କଲାକେ ନୂଆପଡ଼ା ଧରିଗଲେ, ନୂଆପଡ଼ା ଧରିଗଲାକେ ସେନୁ ଏକା ପହଞ୍ଚି କରି ନିକେ ଫୋନ କଲେ ମରିଗଲା ବୋଇଲାକେ ଆଜ୍ଞା ମୁଁ ଗ୍ରାମବାଟାକେ ଛାଡ଼ିଦେଲି, ଆର୍ ମୁଇଁ କେସ୍ କରି ମୋର ଭାଇ କେ ମାରିଦେଲେ, ଗୋ ହତ୍ୟା କରି ମାରିଦେଲେ, ପୋଲିସ କହିଲା କି ତୁଇ ସକାଳେ ପୋଷ୍ଟମର୍ଟମ୍ ରିପୋର୍ଟ ଧରବୁ ଆର୍ ଆସବୁ, ଯେତେ ଏଫଆଇଆର୍ ଲେଖିବୁ ବୋଇଲେ
লেখলে আজ্ঞা মোর এফআইআর তো নি লেখলে নি লেখলে আজ্ঞা এর নি তুই ভিতর কে জনে বস বলি করিবি মোকে নি কই আজ্ঞা মুই গড়ে গড়ে কান্দি কানি উঠি করে মুই ঘর কে পলালি মুই তা সিনাপালি গা চুমার তাপসি গা বলি করি সিনা মুই ঘর কে পলালি যদি দূরর গা যদি ইতি তাবেলে মোর হাল কে তাইতি তা আজ্ঞা এটা মোর ভাই কে নিয়া দিল বলি করে আমি খানা ঘেরো করছি আজ্ঞা মানে সে বাবদকু মানে সিনাপালি রে কেস হয়েছি গত 3/2022 রে কেস নম্বর 2231/147/3/2131 আপিসে কেস হয়েছি এবং তদন্ত চালিয়েছে এবং এগুলি বি চালিয়ে চেষ্টা করা এ বাবদকু নিয়ে সে লোক আজ গোটা লয়ার ঘর করিয়া থানা ঘর করিয়া আসছে ইউথ উপরে তো অফিসর প্রাপ্তেস কর আমি আসলু সে দায়িত্ব দেবে আমি গ্রহণ করছি এটা মধ্যে তদন্ত আমি সিবিএসি বি নিয়েছি বর্তমানে চালছি তদন্ত নুয়াপড়ারু সাম্বকুমার সরাফ রিপোর্ট সনস্টার টিভি।